ଆଜି ମାଘ ପୂର୍ଣ୍ଣିମା। ଏ ମାଘ ପୂର୍ଣ୍ଣିମାରେ ଆମ ଗାଁରେ ଅଗ୍ନିଜଳା ଉତ୍ସବ ପାଳନ ହୁଏ। ଆପଣ ଦେଖନ୍ତୁ କେମିତି ଅଗ୍ନିଜଳା ଉତ୍ସବ ପାଳନ ମାଘ ପୂର୍ଣ୍ଣିମାରେ ଅଗ୍ନିଜଳ ଉତ୍ସବ ପାଳନ ହେଉଛି। ଏଠି ଏତେ ଗରମ ହେଉଛି ଛିଡ଼ା ହେଉନି। ଏ ହେଉଛି ଆମ ଗାଁର ଦ୍ୱିତୀୟ ଅଗ୍ନିଜଳା ସ୍ଥାନ। ଏଇଠି ଅଗ୍ନିଉତ୍ସବ ପାଳନ କରାଯାଏ। ଆଗରୁ ଦେଖିଥିବା ଭିଡ଼ିଓ ଗୁଡ଼ାକରେ ଆମର ଯେଉଁ ଡିଭାଇନ୍ ଟ୍ରିଟମେଣ୍ଟ ହେଉଥିଲା ଏଇ ବରଗଛ ମୂଳରେ ହେଉଥିଲା। ଏଇଠି ହଜାର ହଜାର ଲୋକଙ୍କର ଭିଡ଼ ହେଉଥିଲା। ଏଇ ବରଗଛ ମୂଳରେ ଆମର ଦୈବୀ ଚିକିତ୍ସା ହେଉଥିଲା ଆଗରୁ। ଏଠି ବହୁତ ବଡ଼ ଟେଣ୍ଟ ସବୁ ଲାଗିଥିଲା ଏରିଆ ଗୁଡ଼ାକ। ଏଇ ଜାଗାରେ ହଜାର ହଜାର ଲୋକ ଆସୁଛନ୍ତି ଏଇ ଜାଗାକୁ ଦୈବୀ ଚିକିତ୍ସା ପାଇଁ। ଏଇ ଜାଗାରେ ଆମ ଡିଭାଇନ୍ ଟ୍ରିଟମେଣ୍ଟ ହୁଏ। ଏ ଆପଣ ଦେଖନ୍ତୁ ଏଠି ଅଗ୍ନିଜଳା ପୂର୍ଣ୍ଣମୀର ଅଗ୍ନିଜଳା ଉତ୍ସବ ପାଳନ ହେଉଛି। ଆଜି ମାଘ ପୂର୍ଣ୍ଣମୀ ମାଘ ପୂର୍ଣ୍ଣିମାରେ ଆମର ଏଠି ରୀତିନୀତି ମଧ୍ୟ ଅଗ୍ନି ପୂର୍ଣ୍ଣିମା ଅଗ୍ନି ଉତ୍ସବ ପାଳନ କରାଯାଉଛି। ଚୁରି ଛୁପୁ ଛୁପୁ ଯାଏ
ଏ ଅଗି ନିଆଁରେ ଏଠି ସବୁ ବାଇଗଣ ଆଳୁ ପଡ଼ୁଛନ୍ତି ଘରକୁ ନା ଖାଇବା ପାଇଁ ଦେଖ ଏ ଅଗିରେ ସବୁ ଏଠି ପୋଡ଼ା ଯାଉଛି ବାଇଗଣ ଆଳୁ ଆପଣ ଦେଖନ୍ତୁ ଘରକୁ ନେଇ ସବୁ ପ୍ରସାଦ ରୂପେ ସେବନ କରନ୍ତି ଇଏ ହେଉଛି ଆଜି ମାଘ ପୂର୍ଣ୍ଣିମାରେ ଅଗିଜଳା ଉତ୍ସବ ଦେଖନ୍ତୁ ସବୁ ଜାଗାରେ ଅଗ୍ନି ଉତ୍ସବ ପାଳନ କରାଯାଉଛି ଆମ ଗାଁରେ।